ରାଧେ ମାନେ ମୋ ମଳୟ ମୋ ମିନିମେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ମା କାଳୀଙ୍କ ଜନ୍ମ ତାଙ୍କ ପ୍ରକୃତ କାହାଣୀ ବିଷୟରେ ଜାଣିବେ। ମା କାଳୀ ହେଉଛନ୍ତି ଶକ୍ତି ଓ ସମୟ ବିନାଶକାରୀ ଦେବୀ। ମା କାଳୀ 10 ମହାବିଦ୍ୟାରୁ ଅନ୍ୟତମ ଦେବୀ। ଅସୁରମାନଙ୍କୁ ବିନାଶ କରିବା ପାଇଁ ସେ ମା ଦୁର୍ଗାଙ୍କ ମଥାରୁ ଜନ୍ମ ନେଇଥିଲେ। ମା କାଳୀଙ୍କୁ ଦୁର୍ଗାଙ୍କ ସ୍ୱରୂପ କୁହାଯାଏ। କାଳରୂପୀ ଶିବଙ୍କର ଶକ୍ତିଶାଳୀ ନାମରେ ମଧ୍ୟ ପରିଚିତ। ଚଣ୍ଡାସୁର ବଧ ସମୟରେ ମାଙ୍କର ଉତ୍ପତ୍ତି ଓ ରକ୍ତବୀଜର ରକ୍ତପାନ କରିଥିଲେ। ଦକ୍ଷ ଯଜ୍ଞ ସମୟରେ ସତୀ ଏହି ମୂର୍ତ୍ତି ଧାରଣ କରିଥିଲେ। ଥରେ ଶୁମ୍ଭ ଏବଂ ନିଶିମ ନାମକ 2 ଜଣ ରାକ୍ଷସ ଭୀଷଣ ଶକ୍ତିଶାଳୀ ହୋଇ ଦେବତାମାନଙ୍କୁ ପ୍ରପୀଡ଼ିତ କରି ବିତତସ୍ତ କରିଥିଲେ। ଦେବତାମାନେ ମାଙ୍କୁ ସୁରକ୍ଷା ଭିକ୍ଷା ମାଗିଲେ। ମା ଦୁର୍ଗା ଗୋଟିଏ ଆନିନ୍ଦ୍ୟ ସୁନ୍ଦରୀ କନ୍ୟା ଭାବରେ ରାକ୍ଷସଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲେ, କିନ୍ତୁ ରାକ୍ଷସଦ୍ୱୟ ତାଙ୍କର 2 ସହକାରୀ ଚଣ୍ଡା ଓ ମୁଣ୍ଡାଙ୍କୁ ପଠାଇ ମାଙ୍କୁ ଧରି ଆଣିବାକୁ ଆଦେଶ ଦେଲେ। ମା ତତ୍କ୍ଷଣାତ୍ ସେମାନଙ୍କୁ ସଂହାର କରି ଚାମୁଣ୍ଡେଶ୍ୱରୀ ନାମରେ ବିଖ୍ୟାତ ହେଲେ। ଏଥିରେ ବ୍ୟତୀତ ହୋଇ ଶୁମ୍ଭ ଓ ନିଶୁମ୍ଭ ରକ୍ତବୀଜ ନାମକ ଏକ ପରାକ୍ରମୀ ରାକ୍ଷସକୁ ପଠାଇଲେ। ରକ୍ତବୀଜ ପାଇଥିବା ବର ଅନୁଯାୟୀ ତାର ପ୍ରତି ରକ୍ତବିନ୍ଦୁ ଭୂତଳପାତ ହେଲେ ଗୋଟିଏ ରାକ୍ଷସ ପୁଣି ଜନ୍ମ ନେଉଥିଲା। ଏହି ଅନିବାର୍ଯ୍ୟ ଶକ୍ତିକୁ ପରାହତ କରିବା ପାଇଁ ମା ମହାକାଳୀ ରୂପ ଧାରଣ କରି ରକ୍ତବୀଜର ରକ୍ତବିନ୍ଦୁ ତଳେ ପଡ଼ିବା ପୂର୍ବରୁ ତାକୁ ପାନ କରିଦେଉଥିଲେ। ଏହି ପ୍ରକ୍ରିୟାରେ ରକ୍ତବୀଜ ବର କାର୍ଯ୍ୟ କରିପାରିଲା ନାହିଁ ଏବଂ ମା ତାକୁ ବିନାଶ କରିଦେଲେ। ଏହାପରେ ଦେବୀ ଶୁମ୍ଭ ଓ ନିଶୁମ୍ଭଙ୍କୁ ବଧ କଲେ, କିନ୍ତୁ ଦେବୀଙ୍କର କ୍ରୋଧ ଓ ଶକ୍ତି ଅବସାନ ଘଟିଲା ନାହିଁ। ମୃତ୍ୟୁର ଭୟଙ୍କର ନୃତ୍ୟରେ ସବୁ କିଛି ଧ୍ୱଂସ କରିଚାଲିଲେ। ଦେବତାମାନେ ପ୍ରାର୍ଥନା କଲେ ମଧ୍ୟ ମା ଶାନ୍ତ ହେଲେ ନାହିଁ। ଶେଷରେ ଶିବ ଯୁଦ୍ଧକ୍ଷେତ୍ରରେ ମୃତାହତ ରାକ୍ଷସମାନଙ୍କ ମଧ୍ୟରେ ମାଙ୍କର ଜୟଯାତ୍ରା ମାର୍ଗରେ ଶୋଇପଡ଼ିଲେ ଏବଂ ଯେତେବେଳେ ମାଙ୍କର ପାଦ ଶିବଙ୍କର ବକ୍ଷାଘାତ କଲା, ସେ ଜିଭ କାମୁଡ଼ି ପକାଇ ସ୍ତମ୍ଭୀଭୂତ ତତ୍କ୍ଷଣାତ୍ ଶାନ୍ତି ହୋଇଗଲେ। ଏହି ରୂପେ ସୃଷ୍ଟିଧ୍ୱଂସ ସମ୍ମୁଖରୁ ରକ୍ଷା ପାଇଥିଲା। ସଂସ୍କୃତ କାଳ ଶବ୍ଦରୁ କାଳୀ ନାମ ଆସିଛି। ଏହାର ଅର୍ଥ ହେଉଛି ସମୟ ଓ କାଳ। ତାଙ୍କ ଚେହେରା ଭୟଙ୍କର ଦେଖାଯାଉଥିଲେ ମଧ୍ୟ ସେ ଭକ୍ତଙ୍କ ପାଇଁ ଅତ୍ୟନ୍ତ ଦୟାଳୁ। ସେ ସର୍ବଦା କଲ୍ୟାଣକାରୀ ଓ ସୁରକ୍ଷା ପ୍ରଦାନକାରୀ ମାତା। ମା କାଳୀଙ୍କ ସ୍ୱରୂପ ବୁଝାଏ ଯେ ତାଙ୍କ ଆଖି ବଡ଼ ବଡ଼ ଏବଂ ନାଲି, ଯାହା କ୍ରୋଧ ଏବଂ ଜ୍ଞାନର ପ୍ରତୀକ। ତାଙ୍କ ଜିଭ ବାହାରକୁ ରହିଥାଏ। ତାଙ୍କର ଲମ୍ବା କଳା କେଶ ମୁକ୍ତ ଏବଂ ଉତ୍ସର୍ଗୀକୃତ, ଯାହା ପ୍ରକୃତିର ଅବାଧ ଗତିକୁ ସୂଚାଏ। ତାଙ୍କ ଗଳାରେ 51ଟି ମୁଣ୍ଡମାଳା ଥାଏ। ତାହା ସଂସ୍କୃତ ବନମାଳା 51ଟି ଅକ୍ଷରକୁ ଏବଂ ସମୀପ ଜ୍ଞାନକୁ ପ୍ରକାଶ କରେ। ତାଙ୍କର ଲାଲ ରଙ୍ଗର ଜିଭା ବାହାରକୁ ବାହାରିଥାଏ, ଯାହା ଲଜ୍ଜା ଏବଂ ଅହଙ୍କାରକୁ ଦର୍ଶାଏ। ମାଙ୍କର 4 ହାତରୁ ଉପର ଡାହାଣ ହାତ ଆମକୁ ସୂଚାଏ। ସାଧାରଣତଃ ଅଭୟ ମୁଦ୍ରା ତିଆରି କରି ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ନିର୍ଭୟତା ପ୍ରଦାନ କରନ୍ତି। ତଳ ଡାହାଣ ହାତ ବରମୁଦ୍ରା ତିଆରି କରିବା, ଆଶୀର୍ବାଦ ଏବଂ ଆଧ୍ୟାତ୍ମିକ ସମ୍ପତ୍ତି ପ୍ରଦାନ କରନ୍ତି। ଉପର ବାମ ହାତ ଏବଂ ରକ୍ତଭିଜା ଖଣ୍ଡା ଖଡ୍ଗ ଧରି, ଯାହା ମିଥ୍ୟା ଓ ଚେତନାକୁ ଛିନ୍ନ କରୁଥିବା ଦିବ୍ୟ ଜ୍ଞାନର ପ୍ରତୀକ। ତଳ ବାମ ହାତ ଏବଂ କଟା ମୁଣ୍ଡ କପାଳ ଧରିବା, ଯାହା ମାନବ ଅହଙ୍କାରର ବିନାଶକୁ ପ୍ରତିନିଧିତ୍ୱ କରେ। ସେ ଗଳାରେ ମୁଣ୍ଡମାଳା ପିନ୍ଧିଥାନ୍ତି, ଯାହା ମାନବ ଜାତିର ଜ୍ଞାନ ଏବଂ ସେମାନଙ୍କର ଅନୁଭବକୁ ବୁଝାଏ। ମାଙ୍କର 3 ଆଖି ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ପ୍ରତିନିଧିତ୍ୱ କରେ। ସେ ଭଗବାନ ଶିବଙ୍କର ଛାତି ଉପରେ ପାଦ ରଖିଥାନ୍ତି, ଯାହା ଚେତନା ଓ ଶିବଙ୍କର ଶକ୍ତି ମିଳନକୁ ପ୍ରକାଶ କରେ। ମା କାଳୀଙ୍କ ପ୍ରଧାନ ରୂପ ଦକ୍ଷିଣାକାଳୀ, ମହାକାଳୀ, ଶ୍ୟାମାକାଳୀ। ଓଡ଼ିଶା ଏବଂ ପୂର୍ବ ଭାରତରେ କାଳୀ ପୂଜା ଦିନ ମାଙ୍କୁ ବିଶେଷ ଭାବରେ ଆରାଧନା କରାଯାଏ। ମଧ୍ୟରାତ୍ରିରେ ତନ୍ତ୍ର ମନ୍ତ୍ର ସହିତ ପୂଜା କରାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମା କାଳୀଙ୍କୁ ଭକ୍ତି କଲେ ସମସ୍ତ ଭୟ ଓ ସଂସାରର ଦୁଃଖ ଦୂର ହୁଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ଜୟ ଜଗନ୍ନାଥ।